ଛୁଆଟି ଟା 3-4 ମାସର ଛୁଆ, ଯେଟା ବରହମପୁରରେ ଗୋଟେ ହାତୀ ଦଳ ତାକୁ ଛାଡ଼ି ଦେଲେଣି। ଆଉ ତାପରେ ରେସ୍କ୍ୟୁ କରାଗଲା, ରେସ୍କ୍ୟୁ କରାଗଲା ପରେ ତାକୁ ଏବେ ଆମ PCF ଡିସିସନ ନେଇଛନ୍ତି କି ତାକୁ ରକ୍ଷଣାବେକ୍ଷଣ ପାଇଁ ଆଉ କୌଣସି ବହୁତ କମ୍ ଜାଗା ଅଛି, ନନ୍ଦନକାନନ ବା କପିଳାସ, ଏବେ କପିଳାସକୁ ପଠାଇ ଦେଉଛନ୍ତି। ଆମ ପାଖରେ ଏଠି ସବୁ ସୁବିଧା ଅଛି, 4ଟା ଜାଣିଥିବେ, 4ଟା ହାତୀ ଅଲରେଡ଼ି ଅଛି, ଗୋଟେ 3 ବର୍ଷର ଛୁଆ ବି ଅଛି, କିନ୍ତୁ ଏ ସବୁଠୁ ଛୋଟ ଛୁଆ, 3 ମାସ 4 ମାସ ଅଛି। ଏବେ ବାହାରିଲେଣି, ଆଜି 10:30 ବେଳେ ବାହାରିଲେ ବରହମପୁରକୁ, ସେଟା ଆମ ପାଖକୁ ଆସିଲା ବା ପାଖାପାଖି 4ଟା 5ଟା ହେବ। ଆସିଲା ପରେ ତାକୁ ଓହ୍ଲାଇକି ଗୋଟେ କ୍ୱାରେଣ୍ଟାଇନ୍, ଗୋଟେ ସ୍ୱତନ୍ତ୍ର ରୁମ୍ କରାଯାଇ ଅଛି, ସେଥିରେ କ୍ୱାରେଣ୍ଟାଇନ୍ ରଖାଯାଇକି ତା ଭିତରେ ବ୍ଲଡ଼୍ ଟେଷ୍ଟ ବଗେରା କରାଯିବ। 2-3 ଦିନ ଭିତରେ ଆମେ ଚେକ୍ କରିବୁ, ବାକି ବିଭିନ୍ନ ଯଦି ରୋଗ ଭୋଗ ଥିବ ତା'ର ଟ୍ରିଟମେଣ୍ଟ ପାଇଁ ଆମେ ଚେକ୍ କରିବୁ। ଯଦି ସବୁ ଠିକ୍ ଯଦି ଅଛି ତାଙ୍କୁ ବାକି ହାତୀ ସାଙ୍ଗରେ ଆମେ ରେସ୍କ୍ୟୁ ସେଣ୍ଟରରେ ରଖିବୁ। ସାର୍ ବରହମପୁରରୁ ଯେହେତୁ ସେଇଟା ଆବାଣ୍ଡେଣ୍ଡ ହେଇଛି ହର୍ଡ ଦ୍ୱାରା ଆଉ ରେସ୍କ୍ୟୁ କରାଗଲା, ଆଉ ତାକୁ ରକ୍ଷଣାବେକ୍ଷଣ ପାଇଁ ଆମର ପାଖରେ ସୁବିଧା ଅଛି କପିଳାସରେ, ଆଉ ବରହମପୁରରେ ସେମିତି ସୁବିଧା ନାହିଁ। ଆଉ ଏଇଠି ନହେଲେ ନନ୍ଦନକାନନରେ ଅଛି, ତେଣୁ ଆମ ପାଖରେ ଅଲରେଡ଼ି ଛୁଆ ହାତୀ ଅଛି, ଆଉ ଏଇଠି ମହାତ୍ମାନଙ୍କର ଟ୍ରେନିଂ ବି ହେଇଛି, ଆମ ପାଖରେ ଭେଟନେରିଆନ୍ ବି ଅଛନ୍ତି, ତ ସେସବୁ ସୁବିଧା ହେଇକି ଏଠି ପଠାଯାଉଛି। ଆମ ପାଖରେ ଅଲରେଡ଼ି 5 ଜଣ ଅଛନ୍ତି, ସେ ଭିତରେ ଜଣଙ୍କୁ ମୁଁ ଦାୟିତ୍ୱ ଦେଇଦେଉଛି, ସେ କିଛି ଦିନ ତା ସାଙ୍ଗରେ ପୁରା 24 ଘଣ୍ଟା ରହିବେ ଏମାନେ, ଯେହେତୁ ସେ ସ୍ଟ୍ରେସ୍ରେ ଅଛି, ତାଙ୍କର ବିଚ୍ଛିନ୍ନ ହେଲା ତାଙ୍କର ଦଳରୁ, ଆଉ ଏତେ ବାଟରେ ସ୍ଟ୍ରେସ୍ରେ ଅଛି, ଆମେ ପୁରା 24 ଘଣ୍ଟା ତାକୁ ଜଗିବୁ। ତାପରେ କିଛି ଦିନ ପରେ ତାଙ୍କୁ ସବୁ ଠିକ୍ଠାକ୍ ଅଛି, ତ ଆମେ ବାକି ହାତୀ ସାଙ୍ଗରେ ମିଶାମିଶି କରିକି ବୁଲା ହାତୀ ଛୁଆଟି ସେଇ ଅଲଗା 3 ଦିନ ଅଲଗା ରଖିବି, ତାପରେ ବାକି ହାତୀ ସାଙ୍ଗରେ ମିଶାମିଶି କରିବି।